ପିଲାମାନେ, ତୁମକୁ ଏଲ୍ ମିତ୍ରମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲ, ଆଜି ପ୍ରଥମ ପାରାଟିକୁ ଆମେ ପଢ଼ିବା। କସ୍ମିଞ୍ଚିତ୍ ବନେ ଭାସୁରକୋ ନାମ ସିଂହଃ ପ୍ରତିବସତି ସ୍ମ। କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ଅଥ ସୌ ନିତ୍ୟମେବାନେକ ମୃଗ ଶଶକାଦୀନ୍ ବ୍ୟପାୟତି। ଏହାପରେ ସେ ପ୍ରତିଦିନ ଅନେକ ମୃଗ, ଠେକୁଆ ପ୍ରଭୃତିଙ୍କୁ ମାରୁଥିଲା। ଅଥାନ୍ୟଦିନ ତଦ୍‌ବନଜାଃ ସର୍ବେ ବରାହାଦୟୋ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରୋଚୁଃ, ସ୍ୱାମିନ୍! କିମନେନ ସକଳମୃଗବଧେନ ନିତ୍ୟମେବ ଯତସ୍ତବ ଏକୋନାପି ମୃଗେଣ ତୃପ୍ତିର୍ଭବତି? ଏହାପରେ ଅନ୍ୟ ଏକ ଦିନ ସେହି ବନ୍ୟଜ ସବୁ ବରାହ ପ୍ରଭୃତି ପଶୁ ମିଶି ତା ନିକଟକୁ ଯାଇ କହିଲେ, ହେ ମହାରାଜ, ହେ ସ୍ୱାମୀ! ପ୍ରତିଦିନ ସମସ୍ତ ମୃଗବଧ କରିବାର କ'ଣ ଆବଶ୍ୟକ, ଯେଣୁ ଗୋଟିଏ ମୃଗରେ ତୁମର ତୃପ୍ତି ହେବ? ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗୋ ଭକ୍ଷଣାର୍ଥଂ ସମିଷ୍ୟତି। ଆଜିଠାରୁ ଏଠାରେ ଉପବେଶନ କରୁଥିବା ତୁମ ପାଇଁ ପ୍ରତିଦିନ ଗୋଟିଏ ମୃଗ ଖାଇବା ପାଇଁ ପଠାଯିବ। ଏବ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଳେଶଂ ବିନା ଭବିଷ୍ୟତି, ଅସ୍ମାକଂ ଚ ପୁନଃ ସର୍ବଚ୍ଛେଦନଂ ନ ସ୍ୟାତ୍। ତା ଅର୍ଥ କ'ଣ ଦେଖିବା। ଏହିପରି କରାଯାଇଥିଲେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହେବ ଏବଂ ଆମ୍ଭ ସମସ୍ତଙ୍କର ବିନାଶ ହୋଇନପାରେ। ସମସ୍ତେ ବୁଝିପାରିଥିବେ ପାରାଟାକୁ। ପୁଣି କାଲି ଆଉ ଗୋଟେ ପାରା ପଢ଼ିବା। କେଉଁଠୁ ଯାଏ ନା ଏଠୁ ଏଯାଏ। ଆଜି ପାଇଁ ଏତିକି। ତମେ ଡିସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ତା ଦେହରେ ତମେ ଜଏନ୍ କରିଯାଅ। କରିଗଲେ ଆର ସବୁ ଶବ୍ଦାର୍ଥ ଆଉ ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି ସବୁ ପାଇପାରିବ। ଡିସ୍କ୍ରିପସନ୍ ବକ୍ସ ଅଛି। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହିଲି, ବାଏ ବାଏ।